ହାଏ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ବ୍ୟାକ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଟେକ୍ନିକ୍। ତ ସାଙ୍ଗମାନେ ଆଜି ଆମେ କଥା ହେବା ଡିଜେ କଳ୍ପନା ଭାଇଭଟର ବିଷୟରେ। ତ ଆପଣମାନେ ଯେମିତି ଜାଣିଛନ୍ତି କି ଡିଜେ କଳ୍ପନା ଭାଇଭଟର ଏକ ନ୍ୟୁ ସେଟ୍ଅପ୍ ଆସିବାକୁ ଯାଉଛି ଏଥର ଗଣେଶ ପୂଜାରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖିବି କି ଡିଜେ କଳ୍ପନା ଭାଇଭଟର କେଉଁ ଦିନ କେଉଁଠି ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଯିବା ଭିଡ଼ିଓଟିକୁ ଦେଖିବା ଡିଜେ କଳ୍ପନା ଭାଇଭଟର କେଉଁ ଦିନ କେଉଁଠି ବାଜିବ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଏକ ନୂଆ ଡିଜେ ଭିଡ଼ିଓରେ। ନମସ୍କାର। Most interesting and entertaining character. Kalpana Vibrator. Are deewano, mujhe pehchano, kahan se aaya? मौत में इतना दम नहीं कि मेरे सामने आ सके। काल्पना वाइब्रेटर। MR Remix। हमने कहा था ना कि हम उड़ती चिड़िया का पर काट कर शांत कर देते हैं। हमारा नाम काल्पना वाइब्रेटर। Vibrator।